ଅଛି ଦୁର୍ନୀତି ରାକ୍ଷସ। ଟି ଫର୍ ଟ୍ରାନ୍ସପରେନ୍ସି ନୁହେଁ, ଟି ଫର୍ ଟିମ୍ ୱାର୍କରେ ଚାଲିଛି ଲୁଟ। ପଞ୍ଚାୟତରୁ ନେଇ ସଚିବାଳୟ ସବୁଆଡ଼େ ଲମ୍ବିଛି ଦୁର୍ନୀତିର ଚେର। ସିରିପାରୁ ତଳିପା ସବୁଠି ଦୁର୍ନୀତି, ବିନା ପିସିରେ ହେଉନି ବିକାଶ କାମ। ନବୀନ ଓଡ଼ିଶା ନାଁରେ ଲୁଟ୍ ପାଇଁ ହୋଇଛି ସରକାରୀ ସ୍ୱୀକୃତିପ୍ରାପ୍ତ ଯୋଜନା। ଶପଥରେ ସୀମିତ ସରକାରଙ୍କ ଦୁର୍ନୀତି ବିରୋଧୀ ଲଢ଼େଇ, ଦୁର୍ନୀତି ନିବାରଣ ପାଇଁ ଶପଥ ନେଇ ଭୁଲି ଯାଉଛନ୍ତି ସରକାରୀ ଅଧିକାରୀ। ପ୍ରତିବର୍ଷ ଏମିତି ସରକାରୀ ଅଧିକାରୀଙ୍କୁ ଦୁର୍ନୀତି ନିବାରଣର ଶପଥ ପାଠ କରାଉଛନ୍ତି ମୁଖ୍ୟମନ୍ତ୍ରୀ। I believe that corruption has been one of the major obstacles to economic, political and social progress। ମାତ୍ର ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ନାମକୁ ମାତ୍ର ଧରପଗଡ ଓ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଖସି ଯାଉଛନ୍ତି ବଡ଼ ମାଛ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସୁଛନ୍ତି ତଳତଳିଆ ସରକାରୀ ବାବୁ। କାରଣ ଖୋଦ୍ ଭିଜିଲାନ୍ସର ରିପୋର୍ଟ କହୁଛି ଏହି ବର୍ଷକ ମଧ୍ୟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ସେପରି ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା 365 ଜଣ ଅଧିକାରୀଙ୍କ ବିରୋଧରେ 202 ମାମଲା ରୁଜୁ ହୋଇଛି, ଯେଉଁଥିରୁ 38 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ, 37 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ, 161 ଜଣ ତୃତୀୟ ଶ୍ରେଣୀ ଅଧିକାରୀ ରହିଛନ୍ତି। 61ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଥିବା ବେଳେ 93 କୋଟି 29 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ବାଦ 44 କୋଟି 38 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା 168 ଜଣଙ୍କ ବିରୋଧରେ କେସ୍ ରୁଜୁ ହୋଇଛି। ଚଳିତ ବର୍ଷ ମୋଟ 198 ଜଣଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ 118 ଜଣ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। And usher in a corrupt-free and a newly empowered Odisha। ସେବେ ସରକାରଙ୍କ ଦୁର୍ନୀତି ନିବାରଣ ସପ୍ତାହ ପାଳନକୁ କଟାକ୍ଷ କରିଛନ୍ତି ବିରୋଧୀ। ବିରୋଧୀ ଅଭିଯୋଗ କରିଛନ୍ତି ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଦୁର୍ନୀତି ପେଡ଼ି ଖୋଲି ଦେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିନା ଟେଣ୍ଡରରେ ବିନା ଗ୍ରାମସଭା ପଲିସଭାରେ କାର୍ଯ୍ୟାଦେଶର ବ୍ୟବସ୍ଥା କରି ପିସି କାରବାରର ବଡ଼ ବାଟ ଖୋଲି ଦେଇଛନ୍ତି ସରକାର। ବିନା ହାତ କୁଞ୍ଜାରେ କୌଣସି କାମ ହେଉନଥିବା କହିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ସରକାର ନିଜେ ପଲିସଭା ଗ୍ରାମସଭା ବନ୍ଦ କରିଦେଲେ ଯୋଉଠୁ ଦୁର୍ନୀତି ଆରମ୍ଭ ହେଲା, ଦୁର୍ନୀତି କରିବାର ଯୋଉଠୁ ପ୍ରକ୍ରିୟା ଆରମ୍ଭ ହେଲା ସେଇଟା ହେଉଛି ପଲିସଭା ଗ୍ରାମସଭା ବନ୍ଦ ହେବା। ଏଇଟା ତ ସରକାର ନିଜେ କରିଛନ୍ତି। ଆଉ ସରକାର ତାଙ୍କ ଅଫିସରମାନଙ୍କୁ ଶପଥ କରାଇବା ଏଇଟା ପ୍ରଥମ ଥର ନୁହେଁ। ଛୋଟ ଛୋଟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରୁଛନ୍ତି। ସେମାନେ ବଡ଼ବଡ଼ିଆ କୁଆଡ଼େ ଗଲେ? ବଡ଼ବଡ଼ିଆ ତ ବର୍ତ୍ତମାନ ସୁଦ୍ଧା ଧରାପଡ଼ିନାହାନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ କାମ ଗଲା କୁଆଡ଼େ? ଆମର ଚିଟ୍ଫଣ୍ଡ ସ୍କାମ୍ ଗଲା କୁଆଡ଼େ? ଏବଂ ଯେଉଁମାନେ ବାଲି ସ୍କାମ୍ ହେଇଛି ସେଟା ଗଲା କୁଆଡ଼େ? ଡାଲି ସ୍କାମ୍ ଗଲା କୁଆଡ଼େ? ମାନେ ପିସିରେ ପିସି କାରବାର ସେମାନେ ଲିପ୍ତ ରୁହନ୍ତୁ, ତାଙ୍କୁ ପିସି ଛଡ଼ା କିଛି ଦିଶେ ନାହିଁ, ଡେଭଲପମେଣ୍ଟ କାମ ଟୋଟାଲି ଦିଶେ ନାହିଁ। ତ ସେମାନେ ପିସିରେ ଲିପ୍ତ ରୁହନ୍ତୁ ତାଙ୍କର, ଆମର ତ ପିସି ହଟାଇବା ପାଇଁ ଆମେ ସଦାବେଳେ ସ୍ଲୋଗାନ ଦେଇ ଆସିଛୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ 2000-2022 ଭିତରେ ରାଜ୍ୟର ମୋଟ 45 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ଏନେଇ ଭିଜିଲାନ୍ସ ଓ ସାଧାରଣ ପ୍ରଶାସନ ବିଭାଗରେ ଅଭିଯୋଗ ହୋଇଛି। ସେଥିମଧ୍ୟରୁ 28 ଜଣ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ମକଦ୍ଦମା ରୁଜୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ବିଭାଗର ଅନୁମତି ମିଳିନାହିଁ। ପିସିରେ ଭାଗିଦାରୀ ଥିବା ବଡ଼ ଅଧିକାରୀ ଓ ନେତାଙ୍କ ସୁରକ୍ଷା ଢାଲ ତଳେ ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଖସି ଯାଉଥିବା ଅଭିଯୋଗ ହେବା ସହ ସରକାରଙ୍କ ଦୁର୍ନୀତି ବିରୋଧୀ ଲଢ଼େଇ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କରପ୍ସନ ହାଜ୍ ବିନ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ଓ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।